Good morning friends. ତ ସକାଳୁ ଉଠିକି ମୁଁ ଭାତ ରୋଷେଇ କରିସାରିଲିଣି। ଆଜି ବହୁତ ଫାଷ୍ଟ ଅଛି। ଆଉ କଦଳୀ ଭଜା ଭାଜି ଦେଇଛି, ପୁଅ ଖାଇକି ସ୍କୁଲ ଯିବ। ତାପରେ ମୁଁ କହିଲି, ମୁଁ କ'ଣ ଖାଇବି? ମୋ ପାଇଁ ଟିକେ ପରଟା କରିଦେଲି। ଆଉ କ'ଣ କହିବି, ତା ସହିତ ନାଲି ଚା, ମୁଢ଼ି ସେଉ ଟିକେ। ସତରେ ନାଲି ଚା, ପରଟା, ତା'ର ଟେଷ୍ଟ କିଛି ଅଲଗା, ଭଲ ଲାଗେ। ତାପରେ ପୁଅ ପାଇଁ ପଖାଳ। ସେ ତ ସବୁବେଳେ ପଖାଳ ଖାଇକି ଯାଉଛି ସ୍କୁଲ। ତା'ର ସ୍କୁଲ ଗଲାବେଳେ ତା'ର ପଖାଳ ହିଁ ଦରକାର। ତାପରେ ମୁଁ ତାକୁ ପଚାରିଥିଲି, ପୁଅ, ଖାଲି ଡାଲି କରିଦେବି ଆଉ ଭଜା ଟିକେ ଅଛି? କହିଲା, ହଁ, ତୁ ମୋର ସବୁବେଳେ ଡାଲି ହିଁ କରିଦେବୁ, ଆଉ କିଛି ଦରକାର ନାହିଁ। ତ ଡାଲିରେ ମୁଁ ଆଜି ଟିକେ ଆମ୍ବୁଲ ପକାଇ ଦେଇଥିଲି। ମୋର ମନ ହେଲା, ମୁଁ କହିଲି, ହଁ, ସେ ଖାଇବ, ଆଡ଼ଜଷ୍ଟ କରିନେବ। ତାପରେ ମୁଁ ଖାଲି ସକାଳେ 2ଟା ପରଟା ଖାଇଥିଲି, ସେଇଥିପାଇଁ ମୋତେ ଭୋକ ଲାଗିଲା। ମୋ ପାଇଁ କିଛି ବଢ଼ାବଢ଼ି କରିଦେଲି। ସତରେ ଡାଲି ବେଳେବେଳେ ଏମିତି ଆମ୍ବୁଲ ପକାଇଲେ ଡାଲି ବହୁତ ଭଲ ଲାଗେ ଆଉ ଟେଷ୍ଟି ଲାଗେ। ଆମ୍ବୁଲ ପକା ଡାଲି ଆପଣମାନେ ନିହାତି ଖାଇଥିବେ, ଏମିତିକି ଖାଇନଥିବେ। ତ କଦଳୀ ଭଜା ମାନେ ଯେଉଁ ଅଳ୍ପ ଜିନିଷ ଥିଲେ ତା ଟେଷ୍ଟ କିଛି ଅଲଗା ବାହାରେ। ତ ସେଦିନ କଦଳୀ ଭଜା ଭାଜିଥିଲି, ଭଲ ଲାଗୁଥିଲା। କିନ୍ତୁ ଆଜି 2ଟା କଦଳୀରେ କଦଳୀ ଭାଜିଛି, ତା ଭଜା ବି ବହୁତ ବଢ଼ିଆ ଲାଗୁଥିଲା। ପୁଅ କହିଲା, ଆଜି କିନ୍ତୁ ମା ବହୁତ ଭଜା ଟେଷ୍ଟି ଲାଗୁଛି। ତ ମୋ ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।